ଲକ୍ଷ୍ୟତାଙ୍କ ଜନସମର୍ଥନରେ ପୂର୍ବତନ ସରପଞ୍ଚଙ୍କ ପୁଣି ଥରେ ବିଜୟୀ। ଲକ୍ଷ୍ୟତାଙ୍କର ସୁସ୍ଥ ନିରାମୟ ସମାଜ ଗଠନ କରିବା ଆଉ ନିଶା ସମାଜ ସେବା କରିବା। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାହାବଲ ଗାଁର ବାବୁଲାଲ ପ୍ରଧାନ। ସେ ନିଜ ଅଞ୍ଚଳର ଉନ୍ନତି ଦିଗରେ ସବୁବେଳେ ଚିନ୍ତା କରନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ 1992 ମସିହାରେ କାନୁଟ ପଞ୍ଚାୟତରୁ ବାହାରି ଆସି ବାହାବଲ ପଞ୍ଚାୟତ ସୃଷ୍ଟି କରିଥିଲେ ଏବଂ ସେ ଜନସମର୍ଥନରେ ପ୍ରଥମ କରି ସରପଞ୍ଚ ଗାଦିରେ ବସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ସୁଶାସନ ଦେଖି ଲୋକେ ବହୁ ଖୁସି ହୋଇ ତାଙ୍କ ସ୍ତ୍ରୀ ଜାନକୀ ପ୍ରଧାନଙ୍କୁ 2007ରେ ପୁଣି ଥରେ ସରପଞ୍ଚ ଦାୟିତ୍ୱ ଦେଇଥିଲେ। ଚଳିତ ନିର୍ବାଚନରେ ତୃତୀୟ ଥର ପାଇଁ ବାବୁଲାଲ ପ୍ରଧାନଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଏଥର ଉନ୍ନତି ଦିଗରେ ପ୍ରଧାନ ବାବୁଙ୍କ କି କି ଲକ୍ଷ୍ୟ ଅଛି ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ବାହାବଲ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁଲାଲ ପ୍ରଧାନ ବାହାବଲର ଆଉ ବାହାବଲ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାର ଲାଗି ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଜିତିଛେ ଆର୍ ତାର ସର୍ବାଙ୍ଗୀନ ଉନ୍ନତି କରିବାର ଲାଗି ଚେଷ୍ଟା କରିବି। ଆମର ଫୈରମାଲ ବୋଲି ଗୋଟେ ଆଦିବାସୀ ଗାଁଟେ ଅଛେ, ସେନ 5ଟା ୱାର୍ଡ ଅଛନ୍, 5000 ଜନସଂଖ୍ୟା ଅଛନ୍, ସେନ 3000 ଭୋଟର ବି ଅଛନ୍। ଆର୍ ସେ ଗାଁର ରାସ୍ତାଟି କେବେ ନେଇ ପାରିଲା, ଦୀର୍ଘ 15-20 ବର୍ଷ ହେଲାନ ସେ ରାସ୍ତାର ମୂଳ ଲକ୍ଷ୍ୟ ହେଉଛି। ସେ ଗାଁର ସୁବିଧା ଅସୁବିଧା ଯେନ୍ ହେଉଛି ରାସ୍ତାର ଲାଗି, ସେ ରାସ୍ତାକେ ମୋର ପହିଲା କାମ କରିବାର ଅଛି। ଆର୍ 2 ନମ୍ବର କଥା ହେଉଛି, ସେନ ପାଣିର ବହୁତ ଅସୁବିଧା ହେଉଛି ଫୈରମାଲ ଗାଁ ଗ୍ରାମର। ସେନ ବନ୍ଧ କଣ୍ଟା କିଛି ନାଇଁନ, ପାଣି ବିଲକୁଲ ନାଇଁନ। ଆର୍ ସେନ ପାଣିର ମୋର ମୂଳ ଲକ୍ଷ୍ୟ ଅଛି, ସେ ବନ୍ଧକେ ବହୁତ ଗଭୀର କରିକରି ପାଣି ରଖବାର ଲାଗି ମୋର ଯୋଜନା ଅଛି। ଆର୍ ସେ ଗାଁର ସେବା କରିବାର ଲାଗି ବାହାବଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେବାର ଲାଗି ଆଜି ନିର୍ବାଚିତ କରିଛନ୍ ମୋତେ। ଆର୍ ହେଇଛେ ମୁଁ ପଞ୍ଚାୟତବାସୀକେ ମୁଁ କହୁଛେଁ ଯେ ଇନର ସର୍ବାଙ୍ଗୀନ ଉନ୍ନତି କରିବାର ଲାଗି, ଆରୁ ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଯେନ୍ମାନଙ୍କର ବହୁତ ସଂଖ୍ୟାରେ ଚୋଲ କାର୍ଡ଼ କଟିଯାଇଛେ, ଯେନ୍ମାନଙ୍କର ସେମାନେ 5 ମାସ 7 ମାସ ହେଲାନ ଚୋଲ ନେଇ ପାର୍ବାର, ବର୍ଷେ ହେଲାନ ଚୋଲ ନେଇ ପାର୍ବାର। ମୁଇଁ ଯେତେବେଳେ ପବ୍ଲିକ ପାଖକେ ଗଲି ଭୋଟ ମାଗବାର ଲାଗି, ସେମାନେ ଗୋଟେ କହିଲେ ଯେ ମୋତେ ପହିଲା ରାସ୍ତାଟେ କହିଲେ, 2 ନମ୍ବର ବନ୍ଦ କହିଲେ, 3 ନମ୍ବର ମୋତେ କହିଲେ ଯେ ଆମେ ଚୋଲ କାର୍ଡ଼ ଆମର ବହୁତ ସଂଖ୍ୟାରେ କଟିଯାଇଛେ। ଆର୍ ସେ ଗାଁର ବିଧବା କମସେ କମ୍ ବି ଆଜି ମୁଇଁ ଦେଖିଲି 500ରୁ ଅଧିକା ବିଧବା ଭତ୍ତା ରହିଯାଇଛନ୍ ସେମାନଙ୍କର, ସେଟା ମୋର ମୂଳ। ବଲାଙ୍ଗୀର ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।